କଥା ହେଉଛି ଦୀର୍ଘ ଦିନ ଧରି ରାହୁଲ ଗାନ୍ଧୀ ଓଡ଼ିଶା ଆସିନଥିଲେ। ତାଙ୍କର ଭାରତ ଯାତ୍ରା ବେଳେ ମଧ୍ୟ ସେ ଓଡ଼ିଶା ଆସିଲେନି। ତେଣୁକରି କଂଗ୍ରେସ ଓଡ଼ିଶାରେ ଭର୍ଚୁଆଲି ଗୋଟେ ଭେଣ୍ଟିଲେଟର ରହିଲା ଭଳି ଅବସ୍ଥାରେ ରହିଯାଇଥିଲା ଏବଂ ଏବେ ବି ରହିଛି। ବର୍ତ୍ତମାନ ଯଦି ରାହୁଲ ଗାନ୍ଧୀ ଆସିବେ ଓଡ଼ିଶାକୁ ପ୍ରକୃତରେ ଆଣ୍ଡ ଦ୍ୟାଟ୍ ଫର୍ 4 days ଡେଫିନେଟଲି ୟାର ବହୁତ ଇମ୍ପାକ୍ଟ ପଡ଼ିବ। ଓଡ଼ିଶାର ଯେଉଁ କଂଗ୍ରେସ ନେତାମାନେ ମାନେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଅଞ୍ଚଳରେ ଯେତେ ସବୁ କଂଗ୍ରେସ ନେତା ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଗିବେ ଏବଂ ଏ ଭିତରେ ଯେଉଁ ଅଜୟ କୁମାର ଆସିଲା ଫଳରେ ଯେଉଁ ସେ ଆହ୍ୱାନ ଦେଇଥିଲେ ଯେ ଯେଉଁମାନେ ସବୁ ପୁରୁଣା କଂଗ୍ରେସ ନେତା ସେମାନେ ଫେରି ଆସନ୍ତୁ ବୋଲି, ତେଣୁକରି ରାହୁଲ ଗାନ୍ଧୀ ଆସିଲା ପୂର୍ବରୁ ଗୋଟେ କଂଗ୍ରେସ ପାଇଁ ଗୋଟେ ନୂଆ ଆଟମୋସ୍ଫିୟର କ୍ରିଏଟ୍ ହେଇଥିବ। ତେଣୁ ରାହୁଲ ଗାନ୍ଧୀ ଆସିକି ଯଦି ଓଡ଼ିଶାରେ କନସେନ୍ଟ୍ରେଟ୍ କରିବେ 4 ଦିନ ପାଇଁ, ତେବେ ନିଶ୍ଚିତ ଭାବରେ ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ହୁଏତ ଓଡ଼ିଶାରେ ନମ୍ବର 2 ଅପୋଜିସନ୍ ଦଳ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବ। ସାର୍ କିଛି ପୁରୁଖା ନେତା ହୁଅନ୍ତୁ କର୍ମୀ ହୁଅନ୍ତୁ କଂଗ୍ରେସ ପ୍ରତି ପୁଣି ଆକୃଷ୍ଟ ହେବେ କି ରାହୁଲ ଗାନ୍ଧୀ ଆସିଲା ପରେ? ହଁ, ରାହୁଲ ଗାନ୍ଧୀ ଆସିଲା ପରେ ନିଶ୍ଚିତ ଭାବରେ ଯେତେ ସବୁ ପୁରୁଖା ନେତା ଅଛନ୍ତି ଯେଉଁମାନେ କଂଗ୍ରେସଠୁ ଦୂରେଇ ଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଫେରି ଆସିବେ। କାରଣ ରାହୁଲଙ୍କ ଉପରେ ତାଙ୍କର ଯେଉଁ ଆସ୍ଥା ରହିଛି ଏବଂ ସେଇ ଆସ୍ଥାକୁ ଭିତ୍ତି କରି ବର୍ତ୍ତମାନ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସକୁ ଜାଗ୍ରତ କରିବା ପାଇଁ ସମସ୍ତେ ଉଦ୍ୟମ କରିବେ ଏବଂ ଯେଉଁ ସବୁ ନେତାମାନେ କଂଗ୍ରେସ ଛାଡ଼ି ଚାଲି ଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଫେରି ଆସିବେ ଆଣ୍ଡ ଇଟ୍ ୱିଲ୍ ବି ଗ୍ରେଟ୍ ହୋମ୍ କମିଂ। ଏବଂ କଂଗ୍ରେସ ନେତାମାନେ ଆସିସାରିଲା ପରେ ଫେରି ଆସିଲା ପରେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ନବଜାଗରଣ ସୃଷ୍ଟି ହେବ କଂଗ୍ରେସ କର୍ମୀ ନେତାମାନଙ୍କ ଭିତରେ ଏବଂ ଏହା କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ସମୟ ଆଣିବ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ କଥା ହେଉଛି ଅଜୟ କୁମାର ଯେତେବେଳେ ଆସିକରି ବୁଲିକରି ଗଲେ ସିଏ ଭର୍ଚୁଆଲି କହିଥିଲେ ଯେ ଯେଉଁମାନେ ସବୁ ଦଳରୁ ଚାଲି ଯାଇଛନ୍ତି ସେମାନଙ୍କର ଘର ବାହୁଡ଼ା ଆମେ କରିବା ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିଲା ପରେ ଏହାଟା ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ ଏବଂ ଯଦି ପୁରୁଖା ନେତାମାନେ ଆଉ ପୁରୁଣା କର୍ମୀମାନେ ଯେଉଁମାନେ କଂଗ୍ରେସ ପ୍ରତି ବିମୁଖ ହୋଇଯାଇଛନ୍ତି ଯାହାଫଳରେ କି ଓଡ଼ିଶାରେ କଂଗ୍ରେସ ଗୋଟେ ଭେଣ୍ଟିଲେଟର ରହିଲା ଭଳି ଗୋଟେ ଅବସ୍ଥାରେ ରହିଛି, ସେ ନିଶ୍ଚିତ ଭାବରେ ୟାର ଗୋଟେ ପୁନର୍ବିନ୍ୟାସ ହେବ ଏବଂ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ତାର ଜୀବନ ଫେରି ପାଇବ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ନିର୍ବାଚନରେ ବହୁତ ଭଲ କରିବ ବୋଲି ମୁଁ ଆଶା କରୁଛି ଏବଂ ଯଦି କଣ୍ଟିନ୍ୟୁ କଲା ଏଇଭଳି ଭାବରେ ରାହୁଲ ଗାନ୍ଧୀ ଆସିବା ଏବଂ ତାପରେ କଂଗ୍ରେସ ଯଦି ଓଡ଼ିଶାରେ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କଲା, ତେବେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ 2 ନମ୍ବର ହୋଇପାରିବ। କାରଣ ବର୍ତ୍ତମାନ ବିଜେପିର ସ୍ଥିତି ଯାହା ଥିଲା ମନମୋହନ ସାମଲ ତାର ପ୍ରେସିଡେଣ୍ଟ ହେଲା ପରେ ବିଜେପିର ସ୍ଥିତି ଓଡ଼ିଶାରେ ଆସ୍ତେ ଆସ୍ତେ ଦୁର୍ବଳ ହୋଇଯାଇଛି। ତେଣୁକରି ଏହାର ଫାଇଦା ଉଠାଇବା ପାଇଁ କଂଗ୍ରେସ ବର୍ତ୍ତମାନ ସବୁ ପ୍ରକାର ଉଦ୍ୟମ କରିବାର ନିହାତି ଆବଶ୍ୟକତା ରହିଛି।